ସାର୍ ଆଉ ଗୋଟେ କଥା, କେନ୍ଦ୍ର ସରକାରଙ୍କ ତରଫରୁ 4 ଦିନ ଟିକା ଉତ୍ସବ ପାଳନ କରାଯାଉଥିଲା, ଯେ ବର୍ତ୍ତମାନ ଭୁବନେଶ୍ୱରରେ 4 ଦିନ ଭିତରେ କେତେ ଟିକା ଦିଆଗଲା ଲୋକମାନଙ୍କୁ? ଏବେ ଭୁବନେଶ୍ୱରରେ ଏଭ୍ରି ଡେ ଏଭରେଜ ଆମେ କହିବା 10,000 ଟିକା ଆମେ ଆଚିଭ୍ କରିପାରିଛୁ। ସନ୍ଡେ ଦିନେ ଆମର ଟିକେ ଏଭରେଜଲି ଟିକେ କମ୍ ରହୁଛି, 6,000 to 7,000, ବଟ୍ ଅଦରୱାଇଜ୍ ଅଦର ଡେଜ୍ରେ ଆମେ ପାଖାପାଖି 10,000 ଏଭ୍ରି ଡେ ଆଚିଭ୍ କରୁଛୁ।